ହ୍ୟାଲୋ ଭାଇମାନେ, ତ ଆଜି ମୋତେ ପାଣି ମଡ଼େଇବାର କାମ ମିଳିଛି, ତ ସେଥିପାଇଁ ଆସିଯାଏ ପାଇପ୍ ନେବା ପାଇଁ। ପାଇପ୍ ଆଣିଲା ପରେ ଆମ ପାଇପ୍ ସବୁ ବି ନେଇଯାଏ। ଦେନ୍ ସେଗୁଡ଼ାକୁ ଭଲ ଭାବରେ ଜଏଣ୍ଟ କରିଦିଏ, କାରଣ ଜଏଣ୍ଟ ଖୋଲିଗଲେ ପୁଣି ମୁସ୍କିଲ ହେଇଯିବ। ଗାଁ ଟ୍ୟୁବୱେଲ୍ର ଟ୍ୟାପ୍ରେ ପାଇପ୍କୁ ଭଲ ଭାବରେ ଖଞ୍ଜି ନିଏ। ବାକି ଆସିଯାଏ ବଗିଚା ଆଡ଼େ। ଆଉ ଆମ ଲାଉ ଗୁଡ଼ାକୁ ବି ବଡ଼ ବଡ଼ ହେଇଗଲାଣି। ଧୀରେ ଧୀରେ ସବୁ ପନିପରିବାରେ ପାଣି ଦେଇ ଦିଏ। ସକାଳୁ ମୁଁ ବ୍ରଶ କରିନଥିଲି, ତ କରଞ୍ଜ କାଠିରେ ଦାନ୍ତ ଘଷି ନିଏ। ପୁଣି ମୋ ସାନ ଭାଇ ଖାଇବା ଆଣିଥାଏ, ତ ଖାଇନିଏ। ଖାଲି ପେଟରେ ରହିବା ପାଇଁ କାହାକୁ ବା ଭଲ ଲାଗେ? ଖାଇସାରି ବାକି ପନିପରିବା ଗୁଡ଼ିକରେ ବି ପାଣି ଦେଇଦିଏ ଆଉ ଡ୍ରମରେ ବି ପାଣି ଭର୍ତ୍ତି କରିଦିଏ। ଗାଧେଇ ସାରି ବାଇକ୍ ବାହାର କରି ଆସିଯାଏ ଛକ। ସେଠି ଅନିଲ ଆଉ ମଣ୍ଟୁକୁ ନେଇ ଆସିଯାଉ କୁଆଝରଣ ଆଡ଼େ। ସେଠାକାର ଥିବା ଜ୍ଞାନ ବିଜ୍ଞାନ ବିଦ୍ୟାଳୟକୁ ଏଣ୍ଟ୍ରି କରୁ କରୁ ସ୍କୁଲର କ୍ଲାସ ରୁମ୍ ସବୁ ଦେଖାଯାଏ। ଆଉ ଆପଣମାନଙ୍କୁ କହି ରଖିବି, ଏଠି ଛୋଟ ପିଲାମାନେ ଫାର୍ଷ୍ଟ କ୍ଲାସରୁ ଏଇଟ୍ କ୍ଲାସ ପର୍ଯ୍ୟନ୍ତ ପଢ଼ାପଢ଼ି କରନ୍ତି। ଆଉ ଆମେ ଆସିଥିଲୁ ମୋ ସାଙ୍ଗ ନଟ ପାଖକୁ। ତ ଏଠି ସେ ପିଲାମାନଙ୍କର ଟିଚର। ତାର ବାଇକ୍ ଖରାପ ହେଇଯାଇଛି 2-3 ଦିନ ହବ। ଆପଣମାନଙ୍କୁ ଦେଖେଇଦେବି ସ୍କୁଲର ପରିବେଶ, ଏକଦମ ମସ୍ତ, ଲାଇକ୍ ଗୁରୁକୁଳ ଭଳିଆ। ମୁଁ ଏଠି ଆସି ଫାର୍ଷ୍ଟ ଟାଇମ୍ ବଉଳ ଖାଇଲି। ବାକି ଆମେମାନେ ବାହାରି ଯାଉ ବାଇକ୍ ନେଇ, ପଛପଟେ ବାନ୍ଧି ଦେଇଥାଉ, ଟାଣି ଟାଣି ଆଣି ଆସୁ ଗ୍ୟାରେଜ। ଗାଡ଼ିର ଅଏଲ ପାଇପରେ ଟାଙ୍କି ଦ୍ୱାରା ପାଣି ପଶି ଯାଇଥାଏ। ସେଗୁଡ଼ାକୁ ସଫା କରେଇ ଦେଇ, ଗାଡ଼ି ଠିକ କରିଦେଇ ଚାଲି ଆସୁ ଘରକୁ। ତ ଦେଖା ହେବା ଭାଇମାନେ ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ।